ତାଙ୍କର ଅକାଳ ବିୟୋଗରେ ସେ ସତ୍ୟକୁ ହିଁ ଭେଟିଛନ୍ତି। ତାଙ୍କର ତ ଗୋଟେ ଜନ୍ମରୁ ମୁକ୍ତି ହେଇଯାଇଛି, କିନ୍ତୁ ଆତ୍ମୀୟ ସ୍ୱଜନ, ବନ୍ଧୁ ବର୍ଗ, ଆମର ଏଡଭୋକେଟ ବନ୍ଧୁ ସମସ୍ତଙ୍କ ଭିତରେ ସେ ଗୋଟିଏ ଦୁଃଖ ଦେଇକରି ଆମକୁ ଚାଲି ଯାଇଛନ୍ତି। ଏଇଟା ହେଉଛି ସ୍ନେହ ଶ୍ରଦ୍ଧାର ଦୁଃଖ। ଏଫେକ୍ଟିଭ ଜଣେ ଆମର ବରଗଡ଼ର ଆଡଭୋକେଟ୍ ହେଇପାରିବେ ବୋଲି ଜେଏମ୍ଏସ୍ ନେଇକରି ହାଇକୋର୍ଟ ସବୁ କେସ୍ରେ କୋର୍ଟରେ ତାଙ୍କର କେସ୍ ଥିଲା। ସବୁ କୋର୍ଟ ପୁରା ଦମଦାର ଫାଇଟ୍ ହେଉଥିଲା ଆଉ ଡ୍ରାଫ୍ଟିଂରେ ପ୍ରଧାନ ବସିକି ସାଙ୍ଗେ ସାଙ୍ଗେ ସିଭିଲ୍ ମ୍ୟାଟର ହଉ, କ୍ରିମିନାଲ ମ୍ୟାଟର, ଆଜ୍ଞା ଗୋଟେ କେସ୍ ଅଛି କର୍ମା, ସିଭିଲ୍ କେସ୍ ଆସିଲା ପ୍ରଧାନ ବସିଲେ ଘଣ୍ଟେ ଭିତରେ ଗୋଟେ ଖାଲି 2ଟା 20 ଆଉ 2ଟା ଯାହା ପିଲେ ଗୋଟେ ସିଭିଲ୍ କେସ୍ ବି ରେଡି ହେଇଯାଉଥିଲା। ସେତିକି ସେ ଆକ୍ଟିଭ ଥିଲେ, କିନ୍ତୁ ଏଇ ଟାଇପ୍ର ସେ ଯିବେ ବୋଲି ଆମେ କେବେ ଭାବି। ଯେଦିନ ଘଟଣା ଘଟିଲା, ସେଇଦିନ ଜଷ୍ଟ ମୁଁ ଖାଇକରି ଆସିକିରି ଗାଡ଼ି ରଖୁଥିଲି ଆଉ ମଙ୍ଗଲ ଦୌଡ଼ିକରି ଆସିଲା। ମୁଇଁ ଏଇଠାନକେ ଜଷ୍ଟ ଆମର ବାର୍ର ସାମ୍ନାରେ ଥିଲି। ମଙ୍ଗଲ ଦୌଡ଼ିକରି ଆସିଲା, ଆଜ୍ଞା ସୁରଜପତି ଆଜ୍ଞା ଆକ୍ସିଡେଣ୍ଟ ହେଇଯାଇଛନ୍ ବୋଲା। ଆଉ ସେଇ ସମୟରେ ଅଶୋକ ଯୋଶୀ ଆଜ୍ଞାଙ୍କର ବି ମୁଇଁ ଫୋନ୍ କଲି। ସୁରଜପତି ଗୋଟେ ଅମାୟିକ ଆଉ ମେଳାପି ଲୋକ ଥିଲେ। ତାଙ୍କର ସାଙ୍ଗେ ମୋର ବ୍ୟକ୍ତିଗତ ଭାବେ ବହୁତ ଭଲ ସମ୍ପର୍କ। ସୁରଜପତି ଚାରଣରେ ଏଇଟା ଜାଣିବାକେ ମିଳିଲା, ଯେନ୍ଟାକି ଗୁଣଦା ଆରମ୍ଭ କଲେ ତାଙ୍କର ସାଙ୍ଗ ହିସାବରେ ଯେତେ ଲାଇସେନ୍ସ ଆଣିଲେ ଏବଂ ଗତକାଲିର ଘଟଣା ଯେଟା ତାଙ୍କର ଜୁନିୟର ଅଧିକାରୀ ବାବୁ କହିଲେ, ମାନେ 87 ମସିହାରୁ ନେଇକରି 2025 ଫେବୃଆରୀ 17 ତାରିଖର ଯାହା ଯାହା ବି ଘଟଣାକ୍ରମ ହେଇଛି ତାଙ୍କ ଜୀବନରେ, ଆପଣ ସମସ୍ତେ ସ୍ମୃତିଚାରଣ କଲେ।